लोकी आखि बंद करी बेताल पहाड़ उपरे तपस्या करुछि। गाब्रा जामा गाब्रा जमाजू गाब्रा जामा गाब्रा जमाजू। एटा कौन दृश्य? बेताल मुकुटरे निया लागिछि, ता माने किछि अनर्थ हेबाकु जाउछि। निज पंख साहाय्य से आकाश रे उड़ुछि। महुआरे मंत्रवाली काकी भी आखि बंद करी बेताल जप करुथिला। गाब्रजमांजू गाब्रजमांजू। मंत्रवाली काकी आखि खोली। बेताल कौन चली तो मुंडरे सी मुकुटटा कहीं जली उठी। भम भम बेताल भुवना भीमार बेताल अस्म भयंकर बेताल भम भम बेताल कुह। एतिकी कहवा पर बेताल प्रतिमारू शब्द शुणागला। ए पृथ्वी रे केवल 3 जन अछंती जहाकू बेताल मुकुट मिलिछि। हेले से 3 जनकू मारिकी शक्तिशाली हेबा पाई बेताल मुकुटकू भूल भावरे मते बसरे करिवार चेष्टा करा होछि। कौनसी आत्मा तांकू साहाय्य करुछि, ताकू अटकाओ नहले अनर्थ हबो। किछि समय परे लोकी से जगह को आसिला और से चाह किछि भी देखिला सबु कहला। जहा सामने रे कि आसी पारु नहंती से बेताल मुकुटकू किए नष्ट करिवो? मोते डर लागुछि मां। मंत्रवाली काकी ताकू सबु कहले जहा भी बेताल तांकू कहिथिला। डरनी आमे ताकू कौनसी प्रकार भी खोजिबा, ताकू जेमिति बेताल मुकुट न मिलू। 16 वर्षर कठिन साधनारू प्राप्त हेबाकू थिबो बेताल मुकुटकू 16टा अमावास्या को से प्राप्त करबाकू चाहूछि। से जी काहेकि न थाउ, सेइथिपाई से भूतात्मा को प्रसन्न करुछि। भूतात्मा माने हेला बेताल मानंकुठु जणे अति शक्तिशाली असुर शक्ति। हाँ, संपर्क करे बेतालर झियो लागे भूतात्मा। भल लोक हो कि खराब लोक समस्तक पाई से एक शक्ति प्रदान करे से भूतात्मा। बेताल भी भूतात्मार किछि भी बिगाड़ी पारिबनी। हमें दुर्ग दृष्टि देखिबा बेताल मुकुट पाई किए बाहरी छी, से कोठी अछि? किछि समय पूर्व ही देखिछि। दिव्य दृष्टि रे भी से देखा जाउनी। ताको चारि पटले भूतात्मार कवच अछि। हेले केमिति मा हमें अटकई पारिबानी? तमे निज पंख साहाय्य रे गाँ गाँ बुली बुली संदेहास्पद किछि भी देखा जाऊ मते कुह। जा। लोकी निज पंख साहाय्य रे जेपरिकी काकी कहिथिले गाँ गाँ बुली बुली खोजिबा पाई से बाहरिला। काकी बेताल रंगोली रे बसी जप आरंभ करुछन्ते। गाब्रजमांजू गाब्रजमांजू। महुआठू बहुत दूर रे भैरवपुर नामक गाँर पाखरे थिबा कब्रिस्तान को लागिथिबा गोटे भंगा घरे गोटे छोटिया घरे रोथुबा बिल्ला आउ भाग्यर बाहाघर बहुत समय परे भी तांकर कौनसी संतान नथिला। गाँर सबु लोक सेई घर को भूतिया घर भूत बंगला कहूथिले। कब्रिस्तान पाखरे थिबा से भंगा घर ता पछरे घन जंगल। दिनरे तो भयंकर लागुथिला सेटा। भंगा घर पाखरे रहिथिबा से छोटिया घरे रोथिबा बिल्ला कौनसी काम को नथिला। से किछि काम न करी केवल घरे बसी स्त्री भाग्या द्वारा थिबा खाइबा गुड़िक केवल खाइकी समय बिताउथिला। भाग्या अलसुआ थिला, सफेर जमारू से ध्यान रखु नथिला। सबुदिन घरर सब कचड़ा कांथ उपरु पाख घर को फोपाड़ुथिला। गोटे दिन बिल्ला 2 पहर रे कंचा आंब सहित दाली तैयारी करबा पई कहिबारु बेलु आंब नाही आंब नै आसिलो। से कब्रिस्तान रे बहुत आंब गुड़िक अछि। मु मसाणीरू आंब आनिबारे डरुछि। कुह केते आंब दरकार नै आसीबी? सेई हातरू टिके तेंतुली पत्र भी नै आसीबो। ठीक अछि नै आसीबी। दिन 2 पहर रे कब्रिस्तान रो गच्छरू आंब तोलुथुला। गछ उपरे गोटे बुढ़ा भूत अदृश्य रूप रे लुचिथिला। अरे अद्भुत, मशाणी को सब्जी मंडी भाबुछि। तेंतुली आंब सबु मशाणी रू नहीं जाउछि।
ଭଲସେ ଶୋଇବାକୁ ବି ଦଉନି ଅକର୍ମ। କବରସ୍ଥାନରୁ ତୋଳିକି ଆଣୁଥିବା ଜିନିଷକୁ ଭାଗ୍ୟାକୁ ଦେଇ ମୁଁ କହିବାକୁ ଭୁଲିଗଲି, ଆମ ପାଖ ଘରର ଜମିଟା କି ଘର ସହିତ କିଣିଦେଲା। କାଲି ପ୍ରଧାନ ମତେ କହିଥିଲେ। ହଁ, କଣ ସେ ଭଙ୍ଗା ଘରକୁ କିଏ କିଣିଲା? ତାହେଲେ କଣ ଆମେ ସେ ଭାଗରୁ ପିଚୁଳି ତୋଳି ପାରିବାନି? ପିଜୁଳି ଛାଡ଼, ତମେ ତାଙ୍କର ଘର ଆଗରେ ଅଳିଆ ପକେଇବା ବନ୍ଦ କର, ନହେଲେ ପାଟିତୁଣ୍ଡ ହବ। ଯେପରିକି ବିଲ୍ଲା କହିଲା। କିଛି ଦିନ ପରେ ଦୁଇ ସ୍ୱାମୀ ସ୍ତ୍ରୀ ମୋହନ ଆଉ ମଞ୍ଜରୀ ସେ ଭୂତିଆ ଘରେ ରହିବାକୁ ଆସିଲେ। ନିଜର ଗୁଣ ପାଇଁ ଭାଗ୍ୟା ନିଜ ଘରର ସବୁ କଚଡ଼ା କାନ୍ଥ କଡ଼ରୁ ସେପଟକୁ ଫୋପାଡ଼ି ଦେଲା। ଯାହା ମଞ୍ଜରୀ ଦେଖିଲା। କିଛି ଭାବନ୍ତୁନି, ମୁଁ ଅଭ୍ୟସ୍ତ କଚଡ଼ା ଫୋପାଡ଼ି ଦେଲି। କିଛି କଥା ନାହିଁ, ସବୁଦିନ ପକାନ୍ତୁ। ଆମର ତ ମେଣ୍ଢାଙ୍କର ବ୍ୟବସାୟ। ଆପଣଙ୍କ କଚଡ଼ାକୁ ଆମ ମେଣ୍ଢାମାନେ ଖାଇଯିବେ। ମେଣ୍ଢା କାହାନ୍ତି? ହ୍ୟାଲୋ, ଆପଣ କୋଉଠି କଣ ଘର ମିଳିଲାନି? ଏ ଭୂତିଆ ଘରକୁ କିଣି ପକେଇଲେ, ସେଇଟା ବି କବରସ୍ଥାନ ପାଖରେ। ସବୁ ମେଣ୍ଢା ନବା ପାଇଁ ମୋ ସ୍ୱାମୀ ଯାଇଛନ୍ତି। ଆଉ କଣ କରିବା କହିଲ? ଅନ୍ୟ କୌଣସି ରାସ୍ତା ନଥିଲା, ସେଥିପାଇଁ ଘର କିଣିଲୁ। ଆଉ ମେଣ୍ଢା ରଖିବାକୁ ଅଧିକ ଜାଗା ଦରକାର, ଆଉ ସହରରେ ଘର କରିବା ପାଇଁ ଏତେ ଟଙ୍କା ନାହିଁ। ଟିକେ ଶସ୍ତା ବୋଲି ଘର ନେଇଗଲୁ ଆଉ। ଓହୋ, ଏମିତି। ହଉ ଠିକ ଅଛି। ଘରକୁ ଯାଇ ବିଲ୍ଲାକୁ ପାଖ ଘର ବିଷୟରେ ସେ କହିଲା। ଦେଖିଲା ବେଳକୁ ଗାଁ ଲୋକ ହିଁ ଲାଗୁଛନ୍ତି, କିନ୍ତୁ ଭାରି ଭଲ। କଚଡ଼ା ପକେଇଲେ ବି ଜମାରୁ ମନା କରୁନାହାନ୍ତି। ଯେପରିକି ଏମିତି ଥିଲା ବେତାଳ ସିଦ୍ଧି କରୁଥିବା ଲୋକଙ୍କୁ ଖୋଜିବା ପାଇଁ ଗାଁ ଗାଁ ଖୋଜି ବୁଲୁଛି ଲୋକି। ମସବା ନାମକ ଗାଁରେ ସେ ଓହ୍ଲେଇ ଚାଲି ଚାଲି ଆଗକୁ ଯାଉଛି। ଲୋକଙ୍କ ଭିଡ଼କୁ ଦେଖି ସେଇଠି ଯାଇ ସେ ପଚାରିଲା। ତେବେ ଜଣାପଡ଼ିଲା ସେଇ ଗାଁରୁ ଗୋଟିଏ ମାସରେ 13ଟି ଝିଅ ଚାଲି ଯାଇଛନ୍ତି। ଗଛ ତଳେ ବସିଥିବା ବୁଢ଼ାଙ୍କ ପାଖକୁ ଯାଇ ଲୋକି ବିବରଣୀ ପଚାରିଲା ପରେ ଏତେ ଖୋଜିବା ପରେ ବି ସେ ଝିଅମାନେ ମିଳିଲେନି ବାପା, ଆଉ କେବେ ବି ମିଳିବେନି। ସେ ଝିଅଙ୍କୁ ଉଠାଉଥିବା କୌଣସି ମଣିଷ ନୁହେଁ, ଜନ୍ତୁ ବି ନୁହେଁ, ଗୋଟେ ପିଶାଚ। ପିଶାଚ? ହଁ, ପିଶାଚ। ଆପଣ ଏଟା ଗାଁରେ କହିନାହାନ୍ତି? ମୁଁ କହିଥିଲି, ହେଲେ ମୋତେ କିଏ ବିଶ୍ୱାସ କଲେନି। ମୁଁ ରାତିରେ ଗୋଟେ ଝିଅକୁ ଉଠେଇକି ନେଇଯିବାରେ ଦେଖିଥିଲି। ଲୋକି ସେଇ ଗାଁରେ ହିଁ ଅପେକ୍ଷା କରି ରହିଥିଲା ଯେ ସେ ଆଉ ଥରେ ଆସିବ। କିନ୍ତୁ 7ଟି ରାତି ବିତିଲା ପରେ ବି ତାର ଠିକଣା ମିଳିଲାନି। ସେ ଅନ୍ୟ ଗାଁକୁ ଚାଲିଗଲା। ସେଠି ଛେଳି ଆଉ ମେଣ୍ଢାଙ୍କ ସହିତ ଭୂତିଆ ଘରକୁ ସଫା କରିଦେଲା ମୋହନ। ଆରେ ମୋହନ ବାବୁ, ମାଟି ନେଇକି ଯାଉଛନ୍ତି କଣ? ଘରେ କୂପ ବନଉନାହାନ୍ତି ତ? କୂପ କାହିଁକି ଘରରେ ବନେଇବା ବିଲ୍ଲା ଭାଇ? ପୁରୁଣା ଘର ଟିକେ ଠିକ କରିଦଉଛୁ। ଆରେ ମୁଁ ଏମିତି କହୁଥିଲି। ଆଚ୍ଛା, ଆପଣଙ୍କ ପାଖରେ କେତେ ଛେଳି ଅଛନ୍ତି? ସେଟା ତ ଜଣା ନାହିଁ ବିଲ୍ଲା ଭାଇ, ଆମେ କେବେ ଗଣୁନୁ। କଳା ଛେଳି 46 ଅଛି, ଆଉ ବାକିଟା ମୁଁ ଅନ୍ୟ ଦିନ କହିବି। ବହୁତ ଅନ୍ଧକାର ହୋଇସାରିଥିଲା। ପୁରା ଗାଁ ଚୁପଚାପ ଥିଲା। ଗାଁର ଶେଷ ମୁଣ୍ଡରେ ରହୁଥିବା ବିଲ୍ଲାର ଗଳି ଆହୁରି ସୁନସାନ। ହଠାତ୍ ଗୋଟିଏ ସ୍ତ୍ରୀ ଲୋକ ଗୋଟିଏ ଆକୃତି ନେଇ ବଡ଼ ପଙ୍ଖ ଧରି ପବନରେ ଉଡ଼ି ଉଡ଼ି ଯାଉଛି। ଗାଁର ଛାତ ଉପରେ ଶୋଇଥିବା ଗୋଟିଏ ଝିଅକୁ ସେ ଉଠେଇକି ନେଇଗଲା। ସକାଳ ହେବା ପରେ ଗାଁରେ ଗୋଟିଏ ଝିଅ ହଜିଯିବା ଯୋଗୁଁ ସବୁଆଡ଼େ ହଲଚଲ। ଗ୍ରାମ ପ୍ରଧାନଙ୍କ ଆଦେଶ ଅନୁସାରେ ଭୈରବପୁରରେ ଅନ୍ଧକାର ହେବା ପରେ ବାଡ଼ି ଧରି ପ୍ରହରା ଦଉଛି। ଗୋଟିଏ ଦିନ ଚମ୍ପକଲାଲ ସେଠ ଯାହାଠୁ ବିଲ୍ଲା ଟଙ୍କା ନେଇଥିଲା ସଙ୍ଗେ ସଙ୍ଗେ କରଜ ଯୁକ୍ତ କରିବାକୁ କହିଲେ, ନହେଲେ ଘର ଜପ୍ତ କରିବା ଧମକ ଦେବା କାରଣରୁ ବିଲ୍ଲାକୁ ହଠାତ୍ ଟଙ୍କା ଦରକାର ପଡ଼ିଲା। ଆଉ ବିଲ୍ଲା ପାଖରେ ଟଙ୍କା ନଥିଲା। ତେବେ ସେ ସ୍ତ୍ରୀକୁ ଡାକି ପଚାରିଲା ପରେ, ମୋ ପାଖରେ ଟଙ୍କା କୋଉଠୁ ଆସିବ? ମ ଆଜି ଗୋଟେ ଟଙ୍କାଟେ ଦେଇଛ ତମେ? ପାଖ ପଡ଼ିଶାଠୁ ଟଙ୍କା ନେଇ ଆସିବା ଚାଲ। ଋଣ ନେଲେ ଦେବାକୁ ପଡ଼ିବ, ହେଲେ ଗୋଟେ ଛେଳି ଉଠେଇକି ଆଣିଲେ। ଓ, ଆଣିବା ପାଇଁ ଏଟା କଣ କୋଉ ଗଛର ପିଜୁଳି? ସେଇଟା ମେଣ୍ଢା, ଯଦି ଗଣିବେ ଜଣା ପଡ଼ିଯିବ। ପୁଣି ତାଙ୍କ ପଡ଼ିଶା ଘର ହଉଛୁ ଆମେ, ସିଧା ଆମ ଉପରେ ସନ୍ଦେହ ଆସିବ। ଆରେ କିଛି ସନ୍ଦେହ ନୁହେଁ, ତାକୁ ଏତିକି ବି ଜଣା ନାହିଁ ତା ପାଖରେ କେତେ ଗୁଡ଼ା ଛେଳି ଅଛି। ସେ ଗାଁର ମୂର୍ଖ। ଆଜି ରାତିରେ ଗୋଟେ ଛେଳି ଚୋରି କରିକି ବିକିଦେବି। ଏପରି କହି ଅନ୍ଧାର ହେଲା ପରେ ଟିକେ ବି ଶବ୍ଦ ନ କରି ପାଖ ଘରକୁ ସେ ଡେଇଁ ପଡ଼ିଲା। ତଳରୁ ଗୋଟିଏ ମେଣ୍ଢା ଧରି ସେ ବାହାରକୁ ଆସିଲା। ମେଣ୍ଢାକୁ ନିଜ ବେକ ଉପରେ ରଖି ସେ ଅନ୍ଧାରରେ ଚାଲୁଥିଲା। କସାଧ୍ୟ ରୋଦନ ଆବ୍ରକମ୍ ମୃଗାଧ୍ୟ ବିଧନ ଶୁକ୍ରକମ୍ କ୍ରମ ଭ୍ରମ ଭୂତାତ୍ମା ବଶମ୍। ପୁରା ଗାଁ ସୁନସାନ ଥିଲା। ସେଥିପାଇଁ ପହରା ଦେବା ଲୋକ ବି ଘୁଙ୍ଗୁଡ଼ି ମାରି ଶୋଇ ପଡ଼ିଥିଲେ। ତାଙ୍କ ମଝିରୁ
ଚାଲି ଯାଉଥିବା ବିନା ମୁଣ୍ଡ ଦେଇ ଗୋଟିଏ ଜିନିଷ ଯେପରି ଉଡ଼ିକି ଚାଲିଗଲା। ଗୋଟିଏ ବଡ଼ ପକ୍ଷୀ ଭଳି ପିଶାଚ ଗୋଟିଏ ଛୁଆକୁ ପାଦରେ ଧରି ନେଇଯାଉଛି। ସେ ଡରିକି କେବଳ ଅନଉଥିଲା କେଉଁଭଳି ପ୍ରକାରେ ସେ ସାହସ ବାନ୍ଧିଲା ଆଉ ପାଖ ଗାଁକୁ ଯାଏ। ସକାଳ ହେବା ପରେ ବଜାରରେ ମେଣ୍ଢା ବିକ୍ରି କରି ସେ ନିଜର ଜରୁରୀ ଟଙ୍କା ରଖିଲା ଆଉ ବଞ୍ଚିଥିବା ଟଙ୍କାରେ ନିଜ ସ୍ତ୍ରୀ ଆଉ ଛୁଆଙ୍କ ପାଇଁ ମିଠା କିଣି ନେଇ ଆସିଲା। ରାତିରେ ସେ ଯାହା କିଛି ବି ଦେଖିଲା ନିଜ ସ୍ତ୍ରୀକୁ କହିଲା, ହେଁ ପଙ୍ଖବାଲି ପିଶାଚ, ସକାଳୁ ସକାଳୁ ଗାଁରେ ଗ୍ରାମ ପ୍ରଧାନ ବାଜା ବଜେଇଛନ୍ତି, କୁଆଡ଼େ ଆଉ ଗୋଟିଏ ଝିଅ ହଜି ଯାଇଛି। ତେବେ କ'ଣ ପିଶାଚ ସେ ଝିଅକୁ ନେଇଗଲା? ମୁଁ କ'ଣ ଯାଇକି କହିଦେବି ଯୋଉଟା ମୁଁ ରାତିରେ ଦେଖିଥିଲି? ସେମାନେ ଯଦି ପଚାରିବେ ଏତେ ରାତିରେ ତମେ କୁଆଡ଼େ ଯାଇଥିଲ, ତମ ଚୋରି କଥା ବି ସେମାନେ ଜାଣିଯିବେ। ଆମର କ'ଣ ଦରକାର କହିଲେ ଏସବୁରେ? ତମେ ଗୋଟିଏ ମୋଟା ମେଣ୍ଢା ଆଣି ତାକୁ ବିକ୍ରି କରିଦିଅ, ମୋ ପାଉଁଜିଟା କିଣିଦିଅ। ରୁହ, ଆଉ କିଛି ଦିନ ଦେଖିବା। ଯଦି ଛେଳି ବିଷୟରେ ସେ କିଛି ଜାଣି ନ ପାରିଲା ହେଲେ ଆଉ ଗୋଟେ ଚୋରି କରିଦେବି। ଏହିଭଳି ଦିନ ବିତୁଛି। ଗୋଟିଏ ଦିନ ସନ୍ଧ୍ୟାବେଳେ କିଛି ଫୁଟେଇକି ସେ ମେଣ୍ଢାଙ୍କ ଉପରେ ପକଉଥିଲା ମୋହନ। କ'ଣ ମୋହନ ଭାଇ, କ'ଣ ପକଉଛ? ଅଭିଶାପ ଦଉନ ତ? ପିଲା ଭାଇ, ପ୍ରତ୍ୟେକ ଦିନ ନଜର କାଢ଼ିବା ପାଇଁ ନିମ୍ ବଡ଼ଗଛ ତେନ୍ତୁଳିର ପତ୍ର ନେଇକି ସେ ପାଣି ଆଙ୍କ ଉପରେ ପକଉଛି। ହଁ, ଏମିତି କ'ଣ? ମୁଁ ଏମାନଙ୍କର ନଜର କାଟିବାକୁ କେବେ ବି ଆଜି ପର୍ଯ୍ୟନ୍ତ ଦେଖିନି। ସେ ସବୁ ଠିକ ଅଛି। ଆପଣଙ୍କ ପାଖରେ କେତେ ଛେଳି ଅଛନ୍ତି? ଜଣା ନାହିଁ ଭାଇ, ଗଣିନି ମୁଁ। ଠିକ ଅଛି, ମୋର ନଜର ନା ଲାଗିଯାଉ, ଗଣିବେନି। ଏପରି କହିକି ସେ ଚାଲିଗଲା। ଏଇଟା ଭଲ ସମୟ ଚିନ୍ତା କରି ଅନ୍ଧାର ହେବା ପରେ କିଛି ଶବ୍ଦ ନ କରି କାନ୍ଥ ଡେଇଁକି ଗଲା ଆଉ ତଳରୁ ସବୁଠୁ ଟାଣୁଆ ମେଣ୍ଢା ଦେଖି ଉଠେଇ ନେଲା। କାନ୍ଥରୁ ଡେଇଁକି ବିକ୍ରି କରିବା ପାଇଁ ବାହାରିଲା। ଗାଁର ମଝିଆ ମଝି ପହଞ୍ଚିଲା ପରେ ପହରା ଦେଉଥିବା ଲୋକଙ୍କୁ ଦେଖି ସେ ଲୁଚିଗଲା। ବାପରେ, ଏମାନେ ଯଦି ଛେଳି ସହିତ ଦେଖିଦେବେ ହେଲେ ମୋ ଗାଁରେ ନା ଥିବନି, ଆଉ କ'ଣ କରିବି? ଏହା ଚିନ୍ତା କରି ପୁଣି ଘରକୁ ଆସି ମେଣ୍ଢାମାନଙ୍କୁ ପଲଙ୍କ ତଳେ ଲୁଚେଇ ଦେଲା ଆଉ ନିଜ ସ୍ତ୍ରୀକୁ ସେ ସବୁ କହିଦେଲା। ସବୁ ଠିକ ଅଛି ଯେ ଯାହା ତମେ ଆଣିଛ ସେଟା ମେଣ୍ଢା ନୁହେଁ, ଛେଳି। ମରିଗଲି ରେ। ଅନ୍ଧାରରେ ଛେଳି ଆଉ ମେଣ୍ଢା ବୁଝିପାରିଲିନି। ଏବେ କ'ଣ ତାକୁ ମେଣ୍ଢା ବିଷୟରେ ଜଣା ନାହିଁ, ହେଲେ ଛେଳିର ହିସାବ ଅଛି। ଓହୋ, ସେ କ'ଣ ସବୁଦିନ ଗଣିବ? ଡରରେ ରାତିରେ ଆଜି ଛେଳିଟାକୁ ଛାଡ଼ି ଦେଇ ସେଇ ତଳରୁ ଗୋଟିଏ ମେଣ୍ଢା ଉଠେଇ ଆଣିବ। ଯୋଉମାନେ ପହରା ଦଉଛନ୍ତି ତାଙ୍କଠୁ ଟିକେ ଲୁଚିକି ଜଙ୍ଗଲ ରାସ୍ତା ଦେଇ ସହରକୁ ଯିବ। ସନ୍ଧ୍ୟା ବେଳ ଯାଏଁ ଛେଳି ଘର ପୁରା ଖରାପ କରିଦେଲା। ଝାଡୁରେ ଛେଳିକୁ ମାରି ସବୁ ଘର ସଫା କଲା ଭାଗ୍ୟା। ଝାଡୁରେ ପାହାର ପଡ଼ିବା ଯୋଗୁଁ ଛେଳିର ମୁଣ୍ଡରେ ବନ୍ଧା ହୋଇଥିବା ତମ୍ବାର କଏନ୍ ନାଲି ରସି ଛିଡ଼ି ତଳେ ଗଳି ପଡ଼ିଲା। ଗନ୍ଧିଆ ଗୁଡ଼ିକୁ ସଫା କରୁ କରୁ ସେଇ ରସିକୁ ବି ଝାଡୁରେ ସଫା କରି ନେଇଯାଇ ସବୁଦିନ ଭଳି କାନ୍ଥ ଉପରୁ ପାଖ ଘରେ ସେ ଫୋପାଡ଼ି ଦେଲା। ସନ୍ଧ୍ୟା ହେବା ପରେ ନଜର ଓହ୍ଲେଇବା ପାଇଁ ପାଣିକୁ ଫୁଟେଇ ଛେଳି ଆଉ ମେଣ୍ଢାଙ୍କ ଉପରେ ଛିଞ୍ଚୁଛି ମୋହନ। 88 ଛେଳି ହେବା କଥା, ଗୋଟେ କମ୍ ଅଛି, ଆଉ ଗୋଟେ ଗଲା କୁଆଡ଼େ? ମୁଁ ଜାଣିନି। ସକାଳ ଭିତରେ ଛେଳି ନ ମିଳିଲେ ମରିବ, ଯାଅ ଖୋଜିକି ବାହାର କର। ଏତିକି କହି ମୋହନ ଗାଁ ସାରା ଛେଳିକୁ ଖୋଜି ବୁଲିଲା। ମଞ୍ଜରୀ ଘରର ଚାରି ପାଖରେ ଖୋଜିଲା। ଛେଳିକୁ ଦଳ ମଧ୍ୟରେ ରଖି ମେଣ୍ଢାକୁ ନେବା ପାଇଁ ଚିନ୍ତା କରୁଥିବା ବିଲା ଓ ଭାଗ୍ୟାର ହାତ ଗୋଡ଼ ଥରୁଛି। ମୋହନର ଘରେ ଅଗଣା ଓ ପଶୁଶାଳାରେ ଦୀପ ଜଳୁଛି। ସେ ବୁଝିପାରୁନଥିଲେ ଯେ କ'ଣ କରାଯାଇପାରିବ। ସେଥିପାଇଁ ଭାଗ୍ୟା ଅଜଣା ହୋଇ କାନ୍ଥ ପାଖକୁ ଯାଇ ମଞ୍ଜରୀକୁ ପଚାରିଲା, କ'ଣ ହେଲା କି ମଞ୍ଜରୀ ଭାଉଜ? ଏତେ ରାତି ହେଲାଣି, ତମେ କ'ଣ ଶୋଇନ? କାହାକୁ କ'ଣ ଅପେକ୍ଷା କରି ରହିଛ? ମଞ୍ଜରୀ ଯାହା ହେଲା ସବୁ କହି, ଯଦି ସେ ଛେଳି ମିଳିଲାନି ମୋ ସ୍ୱାମୀ ମୋତେ ମାରିଦେବ ଭାଉଜ। କାନ୍ଦନି, ମିଳିଯିବ। ମଞ୍ଜରୀ କହିଥିବା ସବୁ କଥା କହି, ଯଦି ସେ ଛେଳି ଆମ ଘରେ ଅଛି ଆମେ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବା, ତାକୁ ନେଇ ବିକି ଦିଅ, ନହେଲେ ମୋ କଥା ମାନେ ଜଙ୍ଗଲରେ ଛାଡ଼ିଦିଅ। ସ୍ତ୍ରୀ କହିବା ଅନୁସାରେ ଛେଳିକୁ କାନ୍ଧରେ ଟେକି ଜଙ୍ଗଲ ରାସ୍ତା ଦେଇ ଯିବା ସମୟରେ ତମେ କେତେ ଭାରି, ବାପରେ, ମୁଣ୍ଡ ବଥା ହେଲାଣି। ସେ ଛେଳିକୁ ତଳେ ଓହ୍ଲେଇଲା। ଜଙ୍ଗଲ ରାସ୍ତା ଦେଇ ଚଲେଇ ଚଲେଇ ସେ ଛେଳିକୁ ନେଉଥିଲା। ତାକୁ ସେଇଠି ଛାଡ଼ି ଘରକୁ ପୁଣି ଫେରିଗଲା। ସୂର୍ଯ୍ୟ ଉଦୟ ହେବା ପରେ ଯେପରି ହିଁ ସୂର୍ଯ୍ୟ କିରଣ ଛେଳି ଉପରେ ପଡ଼ିଲା, ଛେଳିଟି ଝିଅରେ ବଦଳିଗଲା। ଜୋରେ ଜୋରେ କାନ୍ଦୁଥିଲା। ସେଇଭଳି ପବନରେ ଉଡୁଥିବା ଲକ୍ଷୀକୁ ତାର କାନ୍ଦର ସ୍ୱର ଶୁଣାଗଲା। ଜଙ୍ଗଲରେ ଓହ୍ଲେଇ ତମେ କିଏ ଝିଅ? କାହିଁକି କାନ୍ଦୁଛ? ଏ ଜଙ୍ଗଲରେ କ'ଣ କରୁଛ? ମୋ ନାଁ ହଉଛି ଲକ୍ଷ୍ମୀ, ମୋ ଗାଁ ନା ରାମପୁର। ମୁଁ ଜାଣିନି ମୁଁ ଏଠି କେମିତି ପହଞ୍ଚିଲି, ମତେ ମୋ ଗାଁରେ ଛାଡ଼ି ଦିଅନ୍ତୁ। ଡରିବନି, ମୁଁ ତମକୁ ଘରେ ନେଇକି ଯିବି। ହେଲେ ଯେତିକି ମନେ ଅଛି, କ'ଣ ହେଇଥିଲା?
ମୁଁ ଅନ୍ଧାରରେ ଏକୁଟିଆ ମୋ ଘରକୁ ଯାଉଥିଲି, ଗୋଟେ ଭୟଙ୍କର ପିଶାଚିନି ମୋତେ ଉଠେଇକି ନେଇଗଲା। ତାପରେ ମୁଁ ଏଇଠି। ଲୋକି ସେଇ ଜଙ୍ଗଲରେ ଲକ୍ଷ୍ମୀ ଚାଲି ଚାଲି ଆସିଥିବା ଯେଉଁ ରାସ୍ତା ଦେଇ ଗଲା, ଗୋଟେ ମଣିଷ ଗୋଡ଼ର ଚିହ୍ନ ଜାଗାରେ 4ଟା ପାଦ ଥିବା ଗୋଟେ ଜୀବର ପାଦ ଚିହ୍ନ ଦେଖାଗଲା। ଆଉ ଆଗକୁ ବଢ଼ିବା ପରେ ଗୋଟେ ବଡ଼ ଲୋକର ପାଦ ଚିହ୍ନ ଦେଖିଲା। ତାଙ୍କୁ ଅନୁସରଣ କରି ଯିବା ପରେ ଗାଁର ଶେଷ ଘରର ପଛପଟେ ଚିହ୍ନ ଦେଖାଗଲା। ଲୋକି ସିଧା ଘର ଭିତରକୁ ଯାଇ ଟିକେ ଜୋର ଦେଇ ପଚାରିଲା ପରେ ବିଲ୍ଲା ଯାହା ଘଟିଥିଲା ସବୁ କହିଲା। ମୋତେ ଛାଡ଼ି ଦିଅ, ନହେଲେ ଗାଁ ଲୋକମାନେ ମୋତେ ଚୋର କହିକି ଡାକିବେ, ମୋର ସମ୍ମାନ ଥିବନି। ଯଦି ତମେ ଚାହୁଁଛ କି ତମ ବିଷୟରେ କାହାକୁ ବି କହିବିନି, ହେଲେ ଏ ଝିଅକୁ ସେତେ ସମୟ ଲୁଚିକି ରଖ ଯେତେ ସମୟ ମୁଁ କହୁଛି। ଏହା ବିଷୟରେ କିଏ ଜାଣିବା କଥା ନୁହେଁ। ଲକ୍ଷ୍ମୀ, 3 ଦିନ ଭିତରେ ଆସିକି ମୁଁ ତମକୁ ନେଇଯିବି, ସାବଧାନ ରହିବ। ଏପରି କହି ପାଖ ଘରକୁ ଯିବା ପାଇଁ ସେ ବହୁତ ଚେଷ୍ଟା କଲା, କିନ୍ତୁ ଘରର ଚାରିପଟରେ ଘେର ଭିତରେ କୌଣସି ଶକ୍ତି ଯେମିତି ତାକୁ ଆସିବାକୁ ମନା କରୁଥିଲା। ଭୂତାତ୍ମା ଆଶୀର୍ବାଦ ଯୋଗୁଁ ତୁ ସେ ଘର ଭିତରକୁ କି ମୁଁ ସେ ଭିତରକୁ ଯାଇପାରିବିନି। ଓ, ତ ଏ ଘରରେ ରହସ୍ୟ ଲୁଚିକି ଅଛି। ଜଙ୍ଗଲରେ ଛେଳି, ଗୋଡର ଚିହ୍ନ ମଣିଷରେ କେମିତି ପରିଣତ ହେଲା ଜାଣିବାକୁ ପଡିବ। ଏପରି କହି କବରସ୍ଥାନକୁ ଯାଇ ଗୋଟିଏ ବଡ ଗଛର ଡାଳରେ ବସିବା ପରେ ସେଇ ଘର ଆଡକୁ ଅନେଇ ରହିଥିଲା। ଏଟା କିଏ ଯେ ମାଙ୍କଡ଼ ପରି ବସିଛି? ମାଙ୍କଡ କିଏ ରେ? ତୁ ନିଜେ ଗୋରିଲା ପରି। କଣ ତମେ ମୋତେ ଦେଖି ପାରୁଛ? ମୋ ପାଖରେ ବେତାଳ ସିଦ୍ଧି ଅଛି, ତମ ପରି ଶୈତାନକୁ ମୁଁ ଦେଖି ପାରୁଛି। ବାପରେ, ମୋତେ କିଛି କରିବନି ବାପା, ଯାହା କହିବ ମୁଁ କରିବି। ମୋତେ କିଛି ଦରକାର ନାହିଁ। ଏତିକି କହି ଗଛ ଚଢ଼ିବାର କାରଣ ସେ କହିଲା। ଓ, ସେଥିପାଇଁ ସେ ଭୂତ ଘରରେ କ୍ଷୁଦ୍ର ମନ୍ତ୍ର ଶୁଣିଲେ ହିଁ କୋଉଠିରୁ ଗୋଟେ ପିସା ଝିଅକୁ ଆଣୁଛି। ସେ ଝିଅର ଚୁଟିରେ ଏମାନେ ତାମ୍ବାର ମୁଦ୍ରା ବନଉଛନ୍ତି, ଆଉ ଲାଲ ରସି ବାନ୍ଧିଲେ ସେ ଛେଳି ହେଇଯାଏ। ସନ୍ଧ୍ୟା ହେବା ପରେ ବଡ଼ ଗଛର ପତ୍ର ପଡ଼ିଥିବା ଜାଗାରେ ଗୋଟେ ମୁଣ୍ଡକୁ ସମୁଦ୍ରର ପାଣିରେ ଫୁଟେଇକି ନିବେଦନ ପାଣିଟା ଛେଳି ଉପରେ ପକା ହୁଏ। ଗୋଟେ ଦିନ ପାଣି ନଦେଲେ ସୂର୍ଯ୍ୟର ଆଲୁଅ ପଡ଼ିକି ସେ ପୁଣି ଥରେ ମଣିଷ ହେଇଯାଏ। ଏସବୁ ମୁଁ ପ୍ରତ୍ୟେକ ଦିନ ଦେଖୁଛି। ଏତିକି ଭିତରେ ମଞ୍ଜରୀକୁ ଦରାନ୍ତିର ଦରକାର ପଡ଼ିଲା, ଯାହା ତା ଘରେ ନଥିଲା। ଭାଗ୍ୟକୁ ପଚାରିବା ପାଇଁ ସେ କାନ୍ଥ ପାଖକୁ ଆସିଲା, ଆଉ ସେ ଭାଗ୍ୟକୁ ଡାକିବାକୁ ଯାଉଥିଲା। ଯେତେବେଳେ ସେ ତଳକୁ ଦେଖିଲା, ତେବେ ସେ କଚଡ଼ାରେ ଛେଳିକୁ ଲଗାଯାଇଥିବା ତମ୍ବାର କଏନ ଆଉ ଲାଲ ରସି ଦେଖାଗଲା। ଭାଗ୍ୟ ସବୁଦିନ କଚଡ଼ା ଫୋପାଡ଼େ, ସେଇ ଜାଗାରେ ଏଇଟା ଏମିତି ପଡ଼ିଛି। ତା ମାନେ ହଜିଥିବା ଛେଳି ଭାଗ୍ୟ ପାଖରେ ଅଛି। ସେ ଦୌଡ଼ିକି ଘରକୁ ଗଲା ଆଉ ମୋହନକୁ କହିଲା। ମୋହନ କୁରାଢ଼ି ନେଇ ବିଲ୍ଲା ଘରକୁ ନେଇ ଛେଳି ବିଷୟରେ ପଚାରିବା ପରେ ବିଲ୍ଲା ସବୁ କଥା କହିଦେଲା। ମୋହନ ଲକ୍ଷ୍ମୀକୁ ଘର ଭିତରକୁ ଆଣି ତା ଚୁଟିରେ ତମ୍ବାର କଏନ ଆଉ ଲାଲ ରସି ବାନ୍ଧି କସାଦ ରୋଦନା ଅବ୍ରକମ୍ ମୃଗାଦ ବଧନା ବିବୃକମ୍ କ୍ରମ୍ ବ୍ରହ୍ମ ଭୂତାତ୍ମବଶମ୍। କସାଦ ରୋଦନା ଅବ୍ରକମ୍ ମୃଗାଦ ବଧନା ବ୍ରହ୍ମ ଭୂତାତ୍ମବଶମ୍। ମନ୍ତ୍ର ପଢ଼ିବା ପରେ ପୁଣି ସେ ଛେଳିରେ ବଦଳିଗଲା। ଲକ୍ଷ୍ମୀକୁ ମୋହନ ଘର ଭିତରକୁ ନେଇଯାଉଥିବାର ଦେଖି ଲୋକି କିଛି କରିପାରୁନଥିଲା, ଆଉ ସେ ଗଛରେ ହିଁ ବସି ରହିଥିଲା। ଅନ୍ଧାର ହୋଇଗଲା। ସେଇ ଭୂତିଆ ଘରୁ ମନ୍ତ୍ର ଶୁଣାଯାଉଥିଲା। କସାଧ୍ୟ ରୋଦନ ଅବ୍ରକମ୍ ମଧନା ବିବିକ୍ରକମ୍ କରମ୍ ଭ୍ରମ୍ ଭୂତାତ୍ମା ବଶମ୍। ସେ ଘରୁ ପ୍ରେତାତ୍ମା ବାହାରିଲା। ସେ ଉଡ଼ି ଉଡ଼ି ଚାଲିଗଲା। ତା ପଛରେ ଉଡ଼ି ଉଡ଼ି ଲୋକି ବି ଗଲା। ବହୁତ ଚେଷ୍ଟା କଲା ପରେ ବି ସେ ଭୂତାତ୍ମାର ଶକ୍ତିରୁ ଜନ୍ମ ନେଇଥିବା ପିଶାଚର ସାମ୍ନା ସେ ଜମାରୁ କରିପାରୁନଥିଲା। ସେ ତଳେ ଗଳି ପଡ଼ିଲା। ପଙ୍ଖବାଲି ପିଶାଚିନି ଗୋଟେ ଝିଅକୁ ଉଠେଇ ନେଇଗଲା। ଏବେ କୌଣସି ଲାଭ ନାହିଁ ବୋଲି ଚିନ୍ତା କରି ଲୋକେ ଶୀଘ୍ର ମହୁଆ ଯାଏ ଯାହା କିଛି ବି ଘଟିଲା ମନ୍ତ୍ରବାଲି କାକୁକୁ କହିଲା। ତା ସହିତ ତୁ କାହିଁକି ଲଢ଼େଇ କଲୁ? ତତେ କହିଥିଲି ଭୂତାତ୍ମାର ଶକ୍ତି ତୋ ଠାରୁ ବହୁତ ବଡ଼। ସେ ହେଉଛି ବେତାଳ ଶକ୍ତିର ଅଧା ଅଂଶ। ଆମେ ତାର କିଛି ବି କାଢ଼ି ପାରିବାନି। କହିଥିଲି ନା ତତେ ଯେତେବେଳେ ଜଣା ପଡ଼ିବ ତୁ ସଙ୍ଗେ ସଙ୍ଗେ ମତେ କହିବୁ ବୋଲି। ମତେ ସେଇ ଜାଗାକୁ ଶୀଘ୍ର ନେଇକି ଚାଲ। ଏତିକି କହି ଏତେ ଦିନ ଧରି ଭୂତାତ୍ମା ପାଇଁ ଜପ କରୁଥିବା ମନ୍ତ୍ରବାଲି କାକି ବି ଭୂତ ବେତାଳ ଯାଦୁର ବାଡ଼ି ନେଇ ଲୋକେ ସାହାଯ୍ୟରେ ପବନରେ ଉଡ଼ି ଉଡ଼ି ଭୈରବପୁର ସେ ପହଞ୍ଚିଲା। କାକି ନିଜର ଭୂତ ବେତାଳ ଯାଦୁଇ ବାଡ଼ିରେ ଭୂତାତ୍ମା ରକ୍ଷା କବଚକୁ ଛିଦ୍ର କରି ଚାଲିଗଲା।
से घर भीतर गोटे बड़ सुरंग से गोटे बड़ भूतात्मार मूर्ति। मंत्रवाली काकी को देखी जोरे जोरे हसी मोहन आ मंजूरी एक हो गले। सेया ही मो चिंता करुथली आउ किए बेताल मुकुट पाइबा पाई एते लोकंकर बलि दे से निजे निजे प्रस्तुति करुछि। 16 बरस जाए कठोर तपस्या करी बेताल मुकुट हासिल करबा पाई सेतिकी आयु मो पाखरे तो नाही। सेइथिपाई बेताल गण भूतात्मा को 90 कुआरी झियो गोटे दिन राति बलि दबा परे ही मते बेताल मुकुट मिली जीव। तापरे मु मृत्यु भी पाइबिनी आ तम भलिया लोक मानंको मु भस्म भी करि पारिबी। सेइथिपाई कुआरी झियो मानंको उठेई छेली रूप सजई बलि दबा पाई प्रस्तुति करुछि। आउ गोटे झियो हेले बेताल मुकुट मु हासिल करिदेबी। ओ बंची थाउ थाउ तो एमिति हबनी। लोकी जे पर्यंत तार विनाश हेनी बेताल मंत्र पढ़ुथिबो। गाब्राजामा गाब्राजामांजो गाब्राजामा। मंत्र पढ़िबा द्वारा मंत्रवाली काकी तंबार कॉइन और लाल रस्सी को कालमुखीर चुटी बांधिला। कालमुखी छेली साजिगला। टिके समय डेरी न करी से कालमुखीर बेक सेठी काटिदेला। मो सामनारे एते रंग सामनारे मंत्रवाली काकी ए कौन से तांबार मुद्रा लाल रस्सी तो केवल झियो उपरे काम करे। कालमुखी ब्रह्मचारिणी होउची लोकी से वृद्ध नारी शिरोमणि। कालमुखी को मारिबा परे घर चारि पाखरे थिबा भूतात्मार से कवच नष्ट होला। छेली सबु झियो रूपरे बदली गले। से झियो मानकु घर जाई पहुंचाई दिया गला। लोकी लोक मानकर जोगाड़ कला। बेताल मुकुटर प्रयोग जदि भल लोकंक पाई कि भल कर्म पाई हेबो तेबे तार प्रयोग सफल। आ खराब लोकंक हाथ रे बेताल मुकुट केबे भी लागिबा कथा नुहे लोकी। माँ मते आपनकु छाड़ी की ए बेताल मुकुट काहा पाखरे अछि? तृतीय व्यक्ति किए? से तृतीय लोकटी किए सेटा मो प्रशंसक भलरे जानिछते।